वेलकम टू माय यूट्यूब चैनल ओडिशार तीर्थस्थली। ओडिशार तीर्थस्थली यूट्यूब चैनल को स्वागत कर गोविंद दास। आज आम बड़म्बा स्थित आड़िया महादेव व नीलकंठ महादेव जय जगन्नाथ। यही रास्ताटी हूँ बड़म्बार मुख्य रास्ता, कटक एवं नरसिंहपुर मुख्य रास्ता। देखो ये बड़म्बा बजार ये रास्ता, यह मुख्य रास्ता पर आड़िया महादेव मंदिर एवं सर्वदा ये चलचंचल कहीं बड़म्बार एक स्थान जो कि सदा सर्वदा सांस्कृतिक कार्यक्रम मान एठारे अनुष्ठित होउछि। कहिया गले सांस्कृतिक मंदिर एक पीठस्थल प्रद हो कौन सभा चलते यही मंदिर परिसर क्षेत्र को बुली जावा, देखा एठिकार किपरि सौंदर्य अच्छी। एठिकार सौंदर्य एत भल अच्छी जे खाली बड़म्बा नुहे, बड़म्बार पाखापाखि अंचल निर्बंध सांस्कृतिक कार्यक्रम महादेव मंदिर अन्य सुंदर कारुकार्य होछि वृषभ। देखो एत बड़ वृषभ एवं बहुत सुंदर लगुच से वृषभ आ मानसिक वृषभ को निजर दुख महादेव को जन मेन रोड पर बड़म्बा बजार उपर कह गले चले महादेव मंदिर बहुत सुंदर जगह होची।
ଆମେ ଭିଡ଼ିଓ ସୁଟିଂ କଲାବେଳକୁ ଟିକେ ଡେରି ହେଇଯାଇଥିବା ହେତୁ ମନ୍ଦିର ବନ୍ଦ ହୋଇଯାଇଥିଲା। ଏ ହେଉଛନ୍ତି ପ୍ରଭୁଙ୍କର ମୁଖ୍ୟ ପ୍ରବେଶ ଦ୍ୱାର। ପ୍ରତ୍ୟେକ ଦିନ ଏଠାରେ ଅନ୍ନପ୍ରସାଦ ମଧ୍ୟ ମିଳେ। ଯଦି କେହି ଭକ୍ତ ଚାହିଁବେ ଅନ୍ନପ୍ରସାଦ ଏଠାରୁ ବିକ୍ରୟ କରି ବସ୍ରା ପାଇପାରିବେ। ତ ସଦାବେଳେ ଏଠି ମିଳିବ। ଆଗୁଆ ଯଦି ଅଧିକା ଦରକାର ଯୋଗାଯୋଗ କରିବେ, ଏଠି ଭାଇନାଙ୍କ ନମ୍ବର ଲାଗିଛି, ଯୋଗାଯୋଗ କରିପାରିବେ। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶାର ତୀର୍ଥସ୍ଥଳୀକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଯେ ଆପଣଙ୍କ ଏରିଆରେ ଥିବା ପ୍ରସିଦ୍ଧ ତୀର୍ଥସ୍ଥଳୀକୁ ଆମେ ପହଞ୍ଚିବୁ ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏହି ମନ୍ଦିର ପରିସର ଭିତରେ ଥିବା ଚାରୁଲତା କଲ୍ୟାଣୀ ମଣ୍ଡପ, ଯେଉଁଠାରେ ପ୍ରତ୍ୟେକ ଦିନ ସଭା ସମିତି, ବିବାହ, ବ୍ରତ ଏବଂ ସମସ୍ତ ପ୍ରକାର ସଦ ଅନୁଷ୍ଠାନ କାର୍ଯ୍ୟ ହୋଇଥାଏ। ଏଠିକାର ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଆପଣମାନେ ଏଠି ମଧ୍ୟ କାର୍ଯ୍ୟକ୍ରମ କରିପାରିବେ। ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାକୁ ଅଶେଷ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଆଉ ଗୋଟେ ତୀର୍ଥସ୍ଥଳୀକୁ ଯାଇକି ପହଞ୍ଚିବା। ସେତେବେଳେ ପର୍ଯ୍ୟନ୍ତ ଆମେ ରହୁଛୁ। ଆଉ ବେଲ୍ ଆଇକନ୍କୁ ଦବାଇଥାନ୍ତୁ। ଆମର ତଥ୍ୟ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।